ଆସନ୍ତୁ ଇଆଡ଼େ ଆସନ୍ତୁ ଇଆଡ଼େ ଆସନ୍ତୁ ମାତ୍ର 30 ଟଙ୍କାରେ ତିନି ତିନୋଟି କୁଲ୍ଫି ମାତ୍ର 30 ଟଙ୍କାରେ ତିନି ତିନୋଟି କୁଲ୍ଫି ମାତ୍ର 60 ଟଙ୍କାରେ ତିନି ତିନୋଟି କୁଲ୍ଫି ମାତ୍ର 70 ଟଙ୍କାରେ ତିନି ତିନୋଟି କୁଲ୍ଫି ତିନୋଟି ଆଇସ୍କ୍ରିମ୍ ମାତ୍ର 50 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍ ମାତ୍ର 60 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍ ମାତ୍ର 80 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍ ମାତ୍ର 100 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍ ଇଆଡ଼େ ଆସନ୍ତୁ ଇଆଡ଼େ ଆସନ୍ତୁ ଇଆଡ଼େ ଆସନ୍ତୁ ମାତ୍ର 30 ଟଙ୍କାରେ ତିନି ତିନୋଟି କୋକ୍ ମାତ୍ର 50 ଟଙ୍କାରେ ତିନି ତିନୋଟି କୋକ୍ ମାତ୍ର 70 ଟଙ୍କାରେ ତିନି ତିନୋଟି କୋକ୍ ମାତ୍ର 80 ଟଙ୍କାରେ ତିନି ତିନୋଟି କୋକ୍ ଇଆଡ଼େ ଆସନ୍ତୁ ଇଆଡ଼େ ଆସନ୍ତୁ ଇଆଡ଼େ ଆସନ୍ତୁ ମାତ୍ର 30 ଟଙ୍କାରେ ତିନି ତିନୋଟି କୁଲ୍ଫି ମାତ୍ର 50 ଟଙ୍କାରେ ତିନି ତିନୋଟି କୁଲ୍ଫି ମାତ୍ର 60 ଟଙ୍କାରେ ତିନି ତିନୋଟି କୁଲ୍ଫି ମାତ୍ର 70 ଟଙ୍କାରେ ତିନି ତିନୋଟି କୁଲ୍ଫି ମଲବେରୀ ଇଆଡ଼େ ଆସନ୍ତୁ ଇଆଡ଼େ ଆସନ୍ତୁ ଇଆଡ଼େ ଆସନ୍ତୁ ଇଆଡ଼େ ଆସନ୍ତୁ ଇଆଡ଼େ ଆସନ୍ତୁ ଇଆଡ଼େ ଆସନ୍ତୁ ମଲବେରୀ ଆଣିଦେଇଛି ବାଲିଯାତ୍ରା ସ୍ପେଶିଆଲ ଅଫର୍ ମାତ୍ର 30 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍